ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରବଳ ବିଜୁଳି ଘଡ଼ଘଡ଼ି ପାଇଁ ଚାଲିଯାଇଛି 20 ଜଣଙ୍କ ଜୀବନ। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଭୟଙ୍କର ବିଜୁଳି ମାଡ଼ରେ ଚାଲିଯାଇଛି 20 ଜଣଙ୍କର ଜୀବନ। ଏହି ଘଟଣାରେ ଆହୁରି କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି, କାରଣ ଗତକାଲି ଯେଉଁ ଅପରାହ୍ନରେ ହଠାତ୍ ମେଘ ଘୋଟାଇ ଆସିବା ସହ ଘନ ଘନ ବିଜୁଳି ମାରିଥିଲା, ସେହିପରି ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ବିଜୁଳି ମାଡ଼ ଯୋଗୁଁ 3ଟି ଜିଲ୍ଲାରେ ମୋଟ 20 ଲୋକ ପ୍ରାଣ ହରାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗର 3 ଜିଲ୍ଲାରେ 20 ଜଣଙ୍କର ଜୀବନ ଯାଇଛି, କାରଣ ସରକାରଙ୍କ ସୂଚନା ଅନୁସାରେ ମୁର୍ଶିଦାବାଦର 9 ଜଣ ଲୋକଙ୍କର ଜୀବନ ଯାଇଥିଲା ବେଳେ ହୁଗୁଳିରେ ମଧ୍ୟ ସମାନ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ପୂର୍ବ ମେଦିନୀପୁର ଜିଲ୍ଲାରେ 2 ଜଣ ଲୋକ ବଜ୍ରପାତରେ ଜୀବନ ହରାଇଛନ୍ତି। ମୁର୍ଶିଦାବାଦରେ ବିଜୁଳି ମାରିବା ଯୋଗୁଁ ଆଉ 3 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଜଙ୍ଗିପୁର ହସ୍ପିଟାଲରେ ଚିକିତ୍ସାରେ ଭର୍ତ୍ତି କରାଯାଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁଳି ମାଡ଼ରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। PMNRF ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, କାରଣ ବିଜୁଳି ଘଡ଼ଘଡ଼ିରେ ଚାଲିଯାଇଛି 20 ଜଣଙ୍କ ଜୀବନ। ଆଗକୁ ଆହୁରି ମେଘ ଆସିବାର ଅଛି, କାରଣ ଭୟଙ୍କର ବର୍ଷା ହେବାର ଅଛି, ପ୍ରବଳ ବର୍ଷିବ ଯେଉଁଟା କୁହାଯାଉଛି। ନିଶ୍ଚିତ ଭାବରେ ଆପଣମାନେ ସତର୍କ ରୁହନ୍ତୁ, ଘଡ଼ଘଡ଼ି ସମୟରେ ଟୋଟାଲି ବାହାରକୁ ଯାଆନ୍ତୁନି କି ଫାଙ୍କା ଜାଗାକୁ ଯାଆନ୍ତୁନି, ଗଛ ପାଖକୁ ଯାଆନ୍ତୁନି। ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।